ପଡ଼ିଲା ସ୍କୁଲ ୟୁନିଫର୍ମର ରଙ୍ଗ। ଛାତ୍ରଛାତ୍ରୀ ପିନ୍ଧିଲେ ସବୁଜ ରଙ୍ଗର ପୋଷାକ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଷ୍ଟି କରାଯାଉଛି ଦଳୀୟ ଭାବନା। ୟୁନିଫର୍ମର ରଙ୍ଗ ପରିବର୍ତ୍ତନକୁ ନେଇ ଖପା ଅଭିଭାବକ। ପୂର୍ବରୁ ବଦଳିଥିଲା ସରକାରୀ ବିଦ୍ୟାଳୟର ରଙ୍ଗ, ଏବେ ବଦଳିଛି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଡ୍ରେସ୍ କୋଡ୍ର ରଙ୍ଗ। ସବୁଜ ରଙ୍ଗର ପ୍ୟାଣ୍ଟ, ସବୁଜ ଓ ଧଳା ମିଶା ଚେକ୍ ସାର୍ଟ ପିନ୍ଧି ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ଅଗଷ୍ଟ 15ରୁ ରାଜ୍ୟର ସବୁ ସ୍କୁଲରେ ବଣ୍ଟା ଚାଲିଛି ସବୁଜ ଡ୍ରେସ୍ କୋଡ୍। ୟୁନିଫର୍ମର ରଙ୍ଗ ବଦଳାଇ ରାଜନୀତି ପ୍ରଚାର ପାଇଁ ପିଲାଙ୍କ ମନରେ ଚାଲିଛି ରଙ୍ଗ ବୋଳା। ଗୁଣାତ୍ମକ ଶିକ୍ଷାର ବିକାଶ ଛାଡ଼ି ରାଜ୍ୟ ସରକାର ପିଲାଙ୍କ ମନରେ ଦଳୀୟ ଭାବନା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଆଜ୍ଞା, ମାନେ ପୋଷାକର କଲର ପରିବର୍ତ୍ତନ କରିଦେଲେ ଶିକ୍ଷାର ମାନଦଣ୍ଡର ମାନେ ଉନ୍ନତିକରଣ ହୁଏନି। ସେ କେବଳ ତାଙ୍କର ନିଜର ଦଳୀୟ ପ୍ରଚାର ସେମାନେ କରିବାରେ ଅଛନ୍ତି, ଏବଂ ଭବିଷ୍ୟତର ଯେଉଁମାନେ ଆଜିର ଯେ ଶିଶୁ, କାଲିର ଯେ ଭବିଷ୍ୟତ, ସେମାନଙ୍କ ମାନେ ଭବିଷ୍ୟତରେ ତାଙ୍କ ଦଳର କେମିତି ମାର୍କେଟିଂ ହେଇପାରିବ ସେଇ ଭାବନାଟା ତାଙ୍କ ମନରେ ଜାଗ୍ରତ କରିବା ପାଇଁ ସେ ଏବେଠୁ ସେଇଟା ପ୍ରୟାସ କରିଛନ୍ତି। ନବମ ଦଶମ ଛାତ୍ରଛାତ୍ରୀଙ୍କର ପିଲାଙ୍କର ମାନେ ଡ୍ରେସ୍ଟାକୁ ସେ ସବୁଜ କଲର କରିସାରିଲେଣି। ସବୁଜ କଲର କାନ୍ଥ ବାଡ଼ରେ ସେମାନେ କରିଦେଲେ, ଇଏ କ'ଣ ମାନେ ମ୍ୟାସେଜ୍ ଯାଉଛି ଯେ ଛୋଟ ଛୋଟ କୋମଳମତୀ ପିଲାଙ୍କର ଭବିଷ୍ୟତ କଥା ଚିନ୍ତା ନକରି ରାଜନୈତିକ ଚିନ୍ତା କରିବା ଏବଂ ଦଳ ପାଇଁ ୟା ପରବର୍ତ୍ତୀ ପିଢ଼ି ସୃଷ୍ଟି କରିବା, ଇଏ ହେଉଛି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ସ୍କୁଲ ପିଲାଙ୍କ ୟୁନିଫର୍ମର ରଙ୍ଗ ପରିବର୍ତ୍ତନ ନେଇ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଏଥିରେ ଦଳୀୟ ପ୍ରଚାରର ଗନ୍ଧ ମାରି ରାଜ୍ୟ ସରକାରଙ୍କୁ କରିଥିଲେ ଟାର୍ଗେଟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମଗ୍ର ଶିକ୍ଷା ଯୋଜନାରେ ଛାତ୍ରଛାତ୍ରୀଙ୍କ ସ୍କୁଲ ୟୁନିଫର୍ମ ଲାଗି ଓଡ଼ିଶାକୁ ବାର୍ଷିକ 240 କୋଟି ଟଙ୍କା ଅନୁଦାନ ମିଳୁଥିବା ବେଳେ ରାଜ୍ୟ ସରକାର କେଉଁ ଆଧାରରେ କେନ୍ଦ୍ରୀୟ ଅନୁଦାନ ଅର୍ଥରେ ନିଜସ୍ୱ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ତେବେ ସବୁ ମହଲରେ ବିରୋଧ ପରେ ବି ଡ୍ରେସ୍ କୋଡ୍ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସପ୍ତାହର 5 ଦିନ ଛାତ୍ରଛାତ୍ରୀ ସବୁଜ ରଙ୍ଗର ୟୁନିଫର୍ମ ପିନ୍ଧିବେ। ଶନିବାର ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବେ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସ୍କୁଲଟି ହେଲା ଗୋଟେ ନିରପେକ୍ଷ ଅଞ୍ଚଳ, ସେଠି କୌଣସି ବିବାଦର ବିଷୟବସ୍ତୁ ନ ରହିବା ଦରକାର। ଯଦି ବି କୌଣସି ବିଷୟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ କଥାଟା ଆମକୁ ମଧ୍ୟ ଛାତ୍ରଛାତ୍ରୀଙ୍କର କୋମଳମତୀ ମାନସିକତାରୁ ଦୂରେଇ ଦେବାର ଆବଶ୍ୟକତା ଅଛି। ତେଣୁକରି କେନ୍ଦ୍ର ସରକାର ପଇସା ଦିଅନ୍ତୁ, ରାଜ୍ୟ ସରକାର ଷ୍ଟିକର ମାରନ୍ତୁ, ଏସବୁ କଥା ଛାତ୍ରଛାତ୍ରୀଙ୍କ ଉପରେ ଲଦି ଦେବାଟା, ରଙ୍ଗ ପରିବର୍ତ୍ତନ କରିବାର ବର୍ତ୍ତମାନର ଆବଶ୍ୟକତା କ'ଣ ରହିଲା ମୁଁ ଭାବିପାରୁନାହିଁ। ଏ ସରକାର ଯେଉଁ ଲକ୍ଷ୍ୟରେ ଏଠି ଡ୍ରେସ୍ କୋଡ୍ ଯେଉଁ କରିଛନ୍ତି, ତାଙ୍କ ନିଜ ଦଳର କଲର୍ରେ, ସବୁଜ କଲର୍ରେ ଯେଉଁ ଦଳୀୟ ପୋଷାକ ଅର୍ଡ଼ର କରି ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଆମକୁ ଅନୁମାନ କରିବାକୁ ଆମକୁ ଇଏ କରୁଛି ଯେ ବର୍ତ୍ତମାନ ଇଏ ଛାତ୍ରଛାତ୍ରୀମାନଙ୍କୁ ନିଜ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ଏଭଳି ଭାବରେ ରଙ୍ଗର ପରିବର୍ତ୍ତନ କରାଯାଉଛି। ପ୍ରଥମେ ସ୍କୁଲ ବିଦ୍ୟାଳୟ ଗୁଡ଼ିକର ଘରର ରଙ୍ଗ ପରିବର୍ତ୍ତନ କରିଦିଆଗଲା, ଏବେ ଡ୍ରେସ୍ କୋଡ଼ରେ ପିଲାମାନଙ୍କ ରଙ୍ଗ ପରିବର୍ତ୍ତନ କରି ପିଲାମାନଙ୍କୁ ନିଜ ଦଳୀୟ ପ୍ରତି ଆକୃଷ୍ଟ କରିବା ପାଇଁ ଏଇ ଯେଉଁ ସରକାର ଚିନ୍ତାଧାରା ନେଉଛନ୍ତି, ଏହା ନିଶ୍ଚିତ ଭାବରେ ସଂକୀର୍ଣ୍ଣ ଚିନ୍ତାଧାରା। ବିଦ୍ୟାଳୟରେ ଅସଜଡ଼ା ଭିତ୍ତିଭୂମିକୁ ସଜାଡ଼ିବା ବଦଳରେ ଦଳୀୟ ପ୍ରଚାର ପାଇଁ ରାଜ୍ୟ ସରକାର ଏଭଳି କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଗୁଣାତ୍ମକ ଶିକ୍ଷାର ବିକାଶ ଛାଡ଼ି ଡ୍ରେସ୍ କୋଡ୍ ବଦଳାଇବାକୁ କାହିଁକି ତତ୍ପର ସରକାର, ସେ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।